ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? 12 ଜାନୁଆରୀ 1863 ମସିହା। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ଭାରତରେ କେଉଁ ଦିନ ଭାବେ ପାଳନ କରାଯାଏ? ଜାତୀୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ନାମ କ'ଣ? ନରେନ୍ଦ୍ରନାଥ ଦତ୍ତ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମସ୍ଥାନ କେଉଁଠି? କୋଲକାତା। ସ୍ୱାମୀ ବିବେକାନନ୍ଦ କେଉଁ ପର୍ବ ସମୟରେ ଜନ୍ମଗ୍ରହଣ କରିଥିଲେ? ମକର ସଂକ୍ରାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ରାମକୃଷ୍ଣ ମିଶନ। ସ୍ୱାମୀ ବିବେକାନନ୍ଦ କାହାର ମୁଖ୍ୟ ଶିଷ୍ୟ ଥିଲେ? ରାମକୃଷ୍ଣ ପରମହଂସ। କେଉଁ ବର୍ଷ ସ୍ୱାମୀ ବିବେକାନନ୍ଦ ପାର୍ଲିଆମେଣ୍ଟସ୍ ଅଫ୍ the world's ରିଲିଜିଅନ୍ସରେ ଭାରତକୁ ପରିବେଷଣ କରିଥିଲେ? 1893 ମସିହା। ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକଟି ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଲିଖିତ ନୁହେଁ? ଦି ହ୍ୟୁମାନ୍ ସାଇକେଲ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱାମୀ ବିବେକାନନ୍ଦଙ୍କର ଏକ ପ୍ରମୁଖ ଉଦ୍ବୋଧନ? ଆମେରିକାର ଭାଇ ଓ ଭଉଣୀମାନେ। 1899 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରକାଶିତ ମାସିକ ପତ୍ରିକାର ନାମ କ'ଣ? ଉଦ୍ବୋଧନ। 1893 ମସିହାରେ କେଉଁଠାରେ ପାର୍ଲିଆମେଣ୍ଟସ୍ ଅଫ୍ the world's ରିଲିଜିଅନ୍ସ ଅନୁଷ୍ଠିତ ହୋଇଥିଲା? ଚିକାଗୋ। କେଉଁ ବର୍ଷ ପ୍ରଥମ ଥର ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣଙ୍କୁ ଭେଟିଥିଲେ? 1881 ମସିହା। ଭଉଣୀ ନିବେଦିତା କେବେ ଓ କେଉଁଠାରେ ପ୍ରଥମ ଥର ସ୍ୱାମୀ ବିବେକାନନ୍ଦଙ୍କୁ ଭେଟିଥିଲେ? 1895 ମସିହା, ଲଣ୍ଡନଠାରେ। ସ୍ୱାମୀ ବିବେକାନନ୍ଦଙ୍କ ମୃତ୍ୟୁ ବେଳକୁ ତାଙ୍କୁ କେତେ ବର୍ଷ ବୟସ ହୋଇଥିଲା? 39 ବର୍ଷ।